ଜଗନ୍ନାଥ। ଓଡ଼ିଶାବାସୀ, ମୋର ସମସ୍ତ ସାନ ବଡ଼ ଭାଇ ଭଉଣୀମାନଙ୍କୁ ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆଜି ଏଇଥିପାଇଁ ଭିଡ଼ିଓଟି ବନଉଛି, ଟିକେ ଲମ୍ବା ହେବ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଜ୍ଞା। ଦେଖିକି ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସରକାର, ଆମର ଯୋଉଟା ପ୍ରକୃତ ଜିନିଷ ଯାହାକୁ ବନ୍ଦ କରିବାର କଥା, ମଦ ସବୁଠାରୁ ବହୁତ ବଡ଼ ଜିନିଷ। ପ୍ରତ୍ୟେକଟି ପରିବାର ବର୍ବାଦ ହେଉଛି କେବଳ ମଦ ପାଇଁ। ଜଣେ ମୂଲିଆ ଭାଇ ଯାଇକି 300 ଟଙ୍କା ରୋଜଗାର କରିକି ଆଣୁଛନ୍ତି, ସେଥିରେ 200 ଟଙ୍କାରେ ମଦ ପିଇ 100 ଟଙ୍କା ତା ପରିବାର ଚଳିପାରିବ କି ଆଜ୍ଞା? ତାକୁ ବି ପ୍ରାଧାନ୍ୟ ଦେଉଛନ୍ତି। ଆଗେ ମଦ ଘରେ ଘରେ ବିକ୍ରି ହଉ, କିନ୍ତୁ ସପଲ, ପୁଡ଼ିଆ, ସିଗାରେଟ ଏଗୁଡ଼ାକୁ ବ୍ୟାନ୍ କରାଯାଉ। କାହିଁକି ନା ଏଥିପାଇଁ ଲୋକଙ୍କର ବହୁତ ଖର୍ଚ୍ଚ ହେଇଯାଉଛି ନା, ମଦ ପାଇଁ ଲୋକଙ୍କର ଇଏ ବଢୁଛି। ଆରେ ଭାଇ, ଗୋଟେ କଥା ହଉଛି, ମଦ ପାଇଁ ବହୁତ ବହୁତ ଅସୁବିଧାରେ ପଡୁଛନ୍ତି। ଗୋଟେ ମା କତରୁ ତା ପୁଅ ଚାଲି ଯାଉଛି, ଗୋଟେ ସ୍ୱାମୀ ସ୍ତ୍ରୀ କତରୁ ତା ସ୍ୱାମୀ ଚାଲି ଯାଉଛି। ଗୋଟେ ପରିବାରର ବର୍ବାଦର କାରଣ ହେଉଛି ମଦ ଆଜ୍ଞା। ମଦକୁ ଜମା ବନ୍ଦ କରନ୍ତୁନି, କାରଣ ମଦ ରହିଲେ ଆମର ରାଜସ୍ୱ ବଢିବ, ରାଜକୋଷ ବଢିବ। ମଦ ଚାଲିଗଲେ ସବୁ ଆଜ୍ଞା ବନ୍ଦ ହେଇଯିବ। ଆରେ, ଆପଣମାନଙ୍କୁ କିଏ କହୁଛି ଟଙ୍କିକିଆ ଚାଉଳ ଦବାକୁ? ତାକୁ ବନ୍ଦ କରାଯାଉ। ମଦ ବନ୍ଦ କର। ମଦ ଦ୍ୱାରା ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟ ଖରାପ ଆଡ଼କୁ ଗତି କରୁଛନ୍ତି। ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ବି ନଷ୍ଟ ହେଇଯାଉଛନ୍ତି। ଛୋଟ ଛୋଟ ପିଲାମାନେ ବି ଏହା ଶିକ୍ଷା ଶିଖୁଛନ୍ତି। ଆମେମାନେ ପାଠ ପଢ଼େଇକି ଲାଭ କ'ଣ ଆଜ୍ଞା? କିଛି ଲାଭ ନାହିଁ। ଏ ମଦ ହିଁ ବର୍ବାଦର କାରଣ ଆଜ୍ଞା। ଆକୁ ଆଗେ ବନ୍ଦ କରାଯାଉ। ଆ ପାଇଁ ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଭାଇମାନେ ଆବାଜ ଉଠାନ୍ତୁ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଯଦି ମୋ ଭିଡ଼ିଓଟି ଖରାପ ଲାଗିଥାଏ, ତାହେଲେ ଉପରକୁ ଉଠେଇଦେବେ। ଯଦି ଭଲ ଲାଗିଥାଏ, ଗୋଟେ କମେଣ୍ଟ, ଗୋଟେ ଲାଇକ୍, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଆଜ୍ଞା।